ଚିଙ୍ଗୁଡ଼ିରେ ବନିଥିବା ବହୁତ ସାରା ଆଇଟମ୍ ମୁଁ ଖାଇଛି। ହେଲେ ଆଜି ଆମ ଘରେ ଚିଙ୍ଗୁଡ଼ିରେ ବନିଥିବା ଏଇ ଡିଶ୍‌ଟା ଖାଇକି ମୁଁ ନା ପୁରାପୁରି ଫ୍ୟାନ୍ ହେଇଗଲି। ତ ଆଜି ଯେତେବେଳେ ମୁଁ ଦେଖିଲି ଆମ ଘରକୁ ଆସିଛି ଏତେ ସାରା ଚିଙ୍ଗୁଡ଼ି, ମୁଁ ତ ମମିକୁ କହିଲି ଆଜି ଆଉ ସେ ରେଗୁଲାର ଚିଙ୍ଗୁଡ଼ି ତରକାରୀ ନ କରି କିଛି ତ ଗୋଟେ ହଟକେ କରିବା ପାଇଁ। ଆଉ ତାପରେ କଣ ମମି ଷ୍ଟାର୍ଟ କରିଦେଇଥିଲା ପ୍ରିପାରେସନ୍। ଗୋଟେ ପ୍ୟାନ୍‌ରେ ଧନିଆ, ଜିରା, ମେଥି, ଗୋଲମରିଚ, ସୋରିଷ ଆଉ ପୋସ୍ତକ ପକେଇ ଭଲ ଭାବରେ କିଛି ସମୟ ପାଇଁ ଲୋ ଫ୍ଲେମ୍‌ରେ ତାକୁ ରୋଷ୍ଟ କରିଦେଇ ଗୋଟେ ବାଉଲ୍‌ରେ କାଢି ଦେଇଥିଲା। ଆଉ ତାପରେ ଏପଟେ ଶୁଖିଲା ଲଙ୍କାକୁ କାଟିଦେଇ ତାର ମଞ୍ଜି ଭଲ ଭାବରେ କାଢିଦେଲା ପରେ ଗୋଟେ ବାଉଲ୍‌ରେ ଶୁଖିଲା ଲଙ୍କା, କାଜୁ ଆଉ ଗରମ ପାଣି ପକେଇ ଦେଇ ଭଲ ଭାବରେ ବତୁରି ଗଲା ପରେ ଗୋଟେ ମିକ୍ସରରେ ସେ ସବୁକୁ କାଢି ଦେଇଥିଲା। ରୋଷ୍ଟ କରାଯାଇଥିବା ଇନଗ୍ରିଡିଏଣ୍ଟସ୍ ରସୁଣ, ତେନ୍ତୁଳିର ରସ, ଗୁଡ଼, ଲୁଣ ଆଉ ପାଣି ପକେଇ ଦେଇ ଭଲ ଭାବରେ ତାକୁ ଗ୍ରାଇଣ୍ଡରରେ ଗ୍ରାଇଣ୍ଡ କରିଦେଇ ମସଲାଟା ରେଡି କରିଦେଇଥିଲୁ। ମସଲାଟା ରେଡି ହେଇଗଲା ପରେ ପ୍ରନ୍‌ଟା ମ୍ୟାରିନେଟ୍ କରିବାର ଟାଇମ୍ ଆସିଯାଇଥିଲା। ପ୍ରନ୍‌ରେ ନା ଭଲ ଭାବରେ ଲୁଣ, ହଳଦୀ, ଲେମ୍ବୁ ପକେଇ ଦେଇ ଗୋଳେଇ ଦେଇ ମ୍ୟାରିନେଟ୍ କରିବା ପାଇଁ ଛାଡି ଦେଇଥିଲୁ। ଆଉ ଏପଟେ ଆଉ ଗୋଟେ ପ୍ୟାନ୍‌ରେ ଘିଅ ପକେଇ ଦେଇ ସେଥିରେ ପକେଇ ଦେଇଥିଲୁ ବଟା ଯାଇଥିବା ମସଲା। ମସଲାକୁ ଭଲ ଭାବରେ କଷି ଦେଇ ତାକୁ ଏମିତି ଷ୍ଟିକି ପେଷ୍ଟ କରିଲା ପରେ ଆଉ ଗୋଟେ ପ୍ୟାନ୍‌ରେ ପକେଇ ଦେଇଥିଲୁ ଘିଅ। ଘିଅ ପକେଇ ଦେଇ ସେଥିରେ ପକେଇ ଦେଇଥିଲୁ ସବୁତକ ଚିଙ୍ଗୁଡ଼ି। ସବୁତକ ଚିଙ୍ଗୁଡ଼ିକୁ ପକେଇ ଦେଲା ପରେ କିଛି ସମୟ ପାଇଁ ତାକୁ ଭଲ ଭାବରେ ଫ୍ରାଏ କରିଦେଇଥିଲୁ। ଫ୍ରାଏ କରିଦେଇ ସେ ମସଲାରେ ସେଇ ଚିଙ୍ଗୁଡ଼ି ତକ ପକେଇ ଦେଇ ସେଥିରେ ପକେଇ ଦେଇଥିଲୁ ଭୃସଙ୍ଗ ପତ୍ର। ଭୃସଙ୍ଗ ପତ୍ର ପକେଇ ଦେଇ ଭଲ ଭାବରେ ତାକୁ କିଛି ସମୟ ପାଇଁ କଷି ଦେଇଥିଲୁ ଆଉ ଲାଷ୍ଟକୁ ପକେଇ ଦେଇଥିଲୁ ଲେମ୍ବୁ। ଆଣ୍ଡ ରେଡି ହେଇଯାଇଥିଲା ଆମର ପ୍ରନ୍ ଘି ରୋଷ୍ଟ, ଯୋଉଟା କି ମୁଁ ଖାଇଥିଲି ଚକୁଳି ସହିତ। ଆଣ୍ଡ ଅନେଷ୍ଟଲି କହୁଛି ଚକୁଳି ସହିତ ଏଇ ପ୍ରନ୍‌ର କମ୍ବୋଟା ନା ପୁରାପୁରି ଫାୟାର ଥିଲା। ତ ଜଲ୍ଦି ଜଲ୍ଦି ଆପଣ ଟ୍ରାଏ କରନ୍ତୁ ଆଉ ମୋତେ ଜଣାନ୍ତୁ ଆଉ ମୋତେ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁନି। ସୋ ଗାଇସ୍ ଡୁ ଟ୍ରାଏ।